ଉଠେ। ସେ ଚାଟିଆ କଥା କୁଆଡ଼େ ଦୁଇଟା ଇଏ କ'ଣ କୁକୁଡ଼ା ପୁଣି କୁକୁଡ଼ା ଚାଇନା କୁକୁଡ଼ା ମସ୍ତ କ'ଣ ପାଇପ୍ ପୋଖରୀ ଅଛି। এটা হরিণ পুকুরে গাঁথা ଇଡ଼େ ପୋଖରୀ ବାପା ବାବା ହଁ କେଉଁଠି ଏ ଯେଉଁ ଏଠି ପାଣି ଅଛି ଏତେ ଏଠି ଛାଡ଼ନ୍ତି ନା ନୂଆ ପାଣି ଯାଉଛି ଯାଉଛି ପାର୍କ ନା ପାର୍କ ତାଳ ଗଛ ଶୋ ତାଳ ଗଛ ନା ସେ ଯେଉଁ ଲାଇଟ୍ ଲାଗିଛି ଜଳିବ ରାତିରେ ଏଇଟା ହଁ ଆମେ ତ ଦିନରେ ଦେଖିଛୁ ଖାଲି ନା ରାତିରେ ନା ଏ ବାବାରେ ଖରା ପଡ଼ୁଛି ତସଲା ଖଣ୍ଡେ ନାଖି ହେଇଛି ବଡ଼ ବାଲ୍ଟି ପୁରା ଉପରେ ନା ଗୁଡ଼ା ପୁରା ମସ୍ତ ଦେଖାଯାଉଛି ରେ ବଢ଼ିଆ ଲାଗୁଛି ରେ ପାଣି ପାଣି ଟିକେ ଏଇଟାକୁ ଉଠେଇନି ଏ ଟିକେ ଏପଟେ ରାସ୍ତାଟା
ଛଅ ସାତ ହଜାର ଥିଲେ ପୁରା କୁକୁଡ଼ା ଦେଖିଛି ଏଠି କୁକୁଡ଼ା ଏଠି ମସ୍ତ ହେଇଛି ଚାଳ ଘର ଚାଳ ଘର ଫଟୋ ଉଠେ ନା ନେଇକି ଛାଡ଼ିବୁ ନା ରାଇଟ୍ ଛେଳିକି ଟିକେ ନିଏ ନା କାଇଁ କୋଉଠି ହଁ ये हमको क्या मालूम बढ़िया है मैगी आनिब कह लड़ुଛନ୍ତି मैगी आनिब ହେଇଗଲା ଏଠି ଏଠି ଉଠେ ହେଇଗଲା